ମୁଁ ତ ଏକଦମ ଜନ୍ମରୁ ଏଇଠି ଆସୁଛି, ବର୍ଷକୁ ପ୍ରାୟ 3-4 ଥର ମୁଁ ପୁରୀ ଆସେ। ଜଗନ୍ନାଥ ହେଉଛି ଓଡ଼ିଶାର ଠାକୁର, ଆମର ଠାକୁର, କଳା ଠାକୁର। ସିଏ ଆମମାନଙ୍କ ହୃଦୟରେ ଅଛନ୍ତି। ତାଙ୍କୁ ସବୁବେଳେ ଆମେ ଭାବନା କରୁ, ତାଙ୍କୁ ଚିନ୍ତା କରୁ। ଯେତେବେଳେ ମନ୍ଦିରକୁ ଆସୁ ସେତେବେଳେ ପରିବେଶ, ସେତେବେଳେ ବାତାବରଣ ଗୋଟେ ସୁମଧୁର ହୋଇଯାଏ। ଗୋଟେ ଆକାଂକ୍ଷା ଥାଏ ଯେତେବେଳେ ପୁରୀ ରେଲୱେ ଷ୍ଟେସନରେ ପହଞ୍ଚି, ସେତେବେଳେ ମନରେ ଗୋଟେ ଆକୁତି ଜାଣିଯାଏ ଯେ କେତେବେଳେ ପହଞ୍ଚିବି, ଜଗାକୁ କେତେବେଳେ ଦେଖିବି, କାଳିଆ ସାଧୁ କେତେବେଳେ ଦର୍ଶନ କରିବି। ମନ୍ଦିର ଭିତରେ ଆସିବା ମାତ୍ରକେ একটা ଅନ୍ୟ ରକମ ମନେ କରେ ଯେ ଆମେ ବୈକୁଣ୍ଠ ଧାମରେ ପଳେଇ ଆସିଲୁ। ଭକ୍ତମାନଙ୍କର ଦେଖି ଆମର ଚକ୍ର ନୀଳଚକ୍ର ଏବଂ ପତିତ ପାବନକୁ ଦର୍ଶନ କରି ନିଜକୁ ବଡ଼ ଧନ୍ୟ ମନେ କରୁ। ଏବଂ ମୁଁ ନିଜକୁ ବଡ଼ ଧନ୍ୟ ଏଥିପାଇଁ ମନେ କରେ ଯେ ମୁଁ ଓଡ଼ିଶାରେ ଜନ୍ମ ନେଇଛି, ଓଡ଼ିଶାରେ ଜନ୍ମ ନେଇ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛି, ଯାହାକୁ ଦର୍ଶନ କରିବା ପାଇଁ ସାରା ବିଶ୍ୱରୁ କୋଟି କୋଟି ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆଜି ସକାଳେ ଦର୍ଶନ କଲି। ଆଜି ଭଗବାନଙ୍କ ଏମିତି କୃପା, ଏତେ ଖରା ଥାଇକି ମଧ୍ୟ ଆଜି ଦେଖନ୍ତୁ ଗୋଟେ ମେଘ ପରିବେଶ ରଖିଛନ୍ତି। ଭକ୍ତଙ୍କର କଷ୍ଟ ନ ହେବା ପାଇଁ ଭଗବାନ ଆଜି ମେଘୁଆ ପରିବେଶ କରିଦେଇଛନ୍ତି। ଭଗବାନ ଭକ୍ତ ଯେପରିକା ଆନନ୍ଦରେ ବା କୌଣସି ବିନା କଷ୍ଟରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ସେଇଭଳିଆ ବ୍ୟବସ୍ଥା କରିଛନ୍ତି।